ଆପଣ ଯେଉଁ ପଇସା ରୋଜଗାର କରୁଛନ୍ତି ସେ ପଇସା ମାସ ଶେଷକୁ ଆପଣଙ୍କୁ ନିଅଣ୍ଟ ହେଉଛି, କଷ୍ଟ ପାଉଛନ୍ତି, ବନ୍ଧୁଙ୍କଠୁ ଲୋନ୍ କରୁଛନ୍ତି, ସ୍ତ୍ରୀକି ହାତ ପତଉଛନ୍ତି, ଏଭଳି ଅସୁବିଧା ହେଉଛି, ରୋଜଗାର ବହୁତ କରୁଛନ୍ତି, କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛି ଜାଣିପାରୁନାହାନ୍ତି। ଗୋଟେ କାମ କରିବେ, ମୁଁ ବତେଇ ଦେଉଛି, ଭଲ ଲାଗିଲେ କରିବେ ନହେଲେ ନାହିଁ। ଆପଣଙ୍କ ରୋଜଗାରର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା, 10 ଭାଗରୁ ଭାଗେ ହେଉ, 25 ଭାଗରୁ ଭାଗେ ହେଉ, 20 ଭାଗରୁ ଭାଗେ ହେଉ, କିମ୍ବା କିଛି ଟଙ୍କା, ନିଜ ରୋଜଗାରର କିଛି ଟଙ୍କା ଆପଣଙ୍କର ଯେ ଇଷ୍ଟ, କାହାର ଜଗନ୍ନାଥ, କାହାର ରାମ, କାହାର କୃଷ୍ଣ, କାହାର ତାରିଣୀ, କାହାର ଦୁର୍ଗା, କାହାର ଶିବ, କାହାର ବଜରଙ୍ଗ ବୋଲି ହନୁମାନ, ତାଙ୍କ ପାଇଁ ଗୋଟେ ଛୋଟିଆ ବାକ୍ସ କରିବେ। ପ୍ରତିଦିନ ସକାଳୁ ଉଠିଲେ, ମୁହଁ ଧୋଇବେ ପଛରେ, ଉଠିଲେ ଉଠିଲା ବେଳେ ଡାହାଣ ପଟ ଗୋଡ଼, ପୁରୁଷ ଲୋକ ଡାହାଣ ପଟ ଗୋଡ଼ ଆଗ ପକାଇବେ, ନାରୀ ହେଲେ ବାଁ ପଟ ଗୋଡ଼ ଆଗ ପକାଇ ବେଡ଼ରୁ ଉଠିଲେ ଉଠି ମୁଣ୍ଡିଆଟେ ମାରିବେ ଇଷ୍ଟଙ୍କୁ, ଟଙ୍କାଟେ ରାତିରୁ ଥୋଇଥିବେ, ଯେଉଁ ଟଙ୍କା ଯେତିକି ଥୋଇବେ ତା ଦେହରେ ପକାଇଦେବେ। ପ୍ରଭୁ ଏଇ ପଇସା ତୁମ ପାଇଁ ରହିଲା ଅମାନତ, ଜରିମାନା, ମୋର ଯେଉଁ ଭୁଲ ହେଇଛି, ଭୁଲ କରିଚାଲିଛି, କ'ଣ କ'ଣ ହେଇଯାଉଛି ମୁଁ କିଛି ଦେଇପାରୁନି, ଏଇ ଏହାରି ମାଧ୍ୟମରେ ମୁଁ ଦେଉଛି, ଏହାରି ମାଧ୍ୟମରେ ଦେଉଛି। ଟଙ୍କା କେତେବେଳେ ହେଲେ କମିବନି, କେତେବେଳେ କମିବନି। ତାହେଲେ କେତେ ଟଙ୍କା ଦେବେ ସେଇଟା ବତେଇବି ନା ବତେଇବିନି? ଶୁଣନ୍ତୁ, 3.5 ଟଙ୍କା, ଆଜିକାଲି 3.5 ଟଙ୍କା ତ ନାହିଁ, 3.5 ଟଙ୍କା ନହେଲେ 7 ଟଙ୍କା ନହେଲେ 84 ଟଙ୍କା ସବୁଦିନ ଥୋଇବେ, ଦେଖନ୍ତୁ କମିବନି ଟଙ୍କା, କେତେବେଳେ ଅଭାବ ହେବନି। ମୋ ଜୀବନର ଇଏ ହେଉଛି ପ୍ରତ୍ୟକ୍ଷ ଉଦାହରଣ। ଫାଇନାନ୍ସିଆଲି ମୁଁ କେତେବେଳେ ଦରିଦ୍ର ନୁହଁ, ହାତ ପତିବାକୁ ମୋତେ ଭଗବାନ ସୁଯୋଗ ଦେଇନାହାନ୍ତି କି ଦେବେନି ମଧ୍ୟ। ସାମାନ୍ୟ ଜିନିଷ ପ୍ରୟୋଗ ଜୀବନରେ ଆପଣଙ୍କୁ ଧନୀ କରିଦେବ, ଧନୀ କରିଦେବ, ଧନୀ କରିଦେବ। ଜୟ ଶ୍ରୀରାମ।